ପୁଣି ଥରେ ଏକାଠି ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଯୋଡ଼ି ରିଷିକ ଏବଂ ଅନନ୍ୟା। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏହି ଦୁଇ ଜଣଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଜି ସାର୍ଥକର ପପୁଲାର ମେଗା ସିରିଏଲ୍ ଦିବ୍ୟ ଦୃଷ୍ଟିରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ପୁଣି ଥରେ ଏକାଠି ନଜର ଆସିବାକୁ ଯାଉଛନ୍ତି ଏହି ଯୋଡ଼ି। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଆସିବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ କନ୍ୟାଦାନ, ଯାହାର ପ୍ରଥମ ପ୍ରୋମୋ ମଧ୍ୟ ଅଫିସିଆଲି ରିଲିଜ୍ ହୋଇସାରିଛି। ତେବେ ଏହି ସିରିଏଲ୍ଟି ସମ୍ପୂର୍ଣ୍ଣ ଭାବେ ବାପା ଝିଅଙ୍କର କାହାଣୀ ଉପରେ ପ୍ରସ୍ତୁତ କରାଯାଇଛି। ତେବେ ଏଥିରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅନନ୍ୟା ଦାସ, ଯାହାଙ୍କୁ ପୂର୍ବରୁ ଆପଣମାନେ ସାଥିରେ ସିରିଏଲ୍ରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଅନନ୍ୟାଙ୍କର ଅପୋଜିଟ୍ରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ରିଷିକ ମିଶ୍ର। ତେବେ ଆପଣମାନେ ତ ରିଷିକ ଏବଂ ଅନନ୍ୟାଙ୍କର ଯୋଡ଼ିକୁ ପୂର୍ବରୁ ଦିବ୍ୟ ଦୃଷ୍ଟି ସିରିଏଲ୍ରେ ବେଶ ଭଲ ପାଇବା ଦେଇସାରିଛନ୍ତି। ତେବେ ପୁଣି ଥରେ ଏହି ନୂଆ ସିରିଏଲ୍ରେ ଦର୍ଶକମାନେ ଅନନ୍ୟା ଏବଂ ରିଷିକର ଯୋଡ଼ିକୁ ଦେଖିବାକୁ ପାଇପାରିବେ। ଏହା ସହିତ ଏହି ସିରିଏଲ୍ରେ ଆଗଧାଡ଼ିର ଅଭିନେତ୍ରୀ ସୁଶ୍ରୀ ସବିତା ଏବଂ ଚୁଲବୁଲି ଅଭିନେତ୍ରୀ ସୋନାଲିସା ପ୍ରଭୃତି କଳାକାରମାନେ ମଧ୍ୟ ଏହି ସିରିଏଲ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣମାନେ ଏହି ନୂଆ ମେଗା ସିରିଏଲ୍କୁ ନେଇ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏବଂ ଆପଣମାନଙ୍କୁ ଅନନ୍ୟା ଏବଂ ରିଷିଙ୍କର ଯୋଡ଼ି କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।